ଆଜିର ବଡ଼ ଖବର ପୁଲିସ ହେବା ପୂର୍ବରୁ ଅପରାଧରେ ପ୍ରାକ୍ଟିକାଲ ଟ୍ରେନିଂ ଓଡ଼ିଶାରେ ଏସ୍ଆଇ ଭର୍ତ୍ତିରେ ମହା ଘୋଟାଲା। ନମସ୍କାର। ଯଦି ଆପଣ ଭାବୁଛନ୍ତି ଯେ କେବଳ ପରୀକ୍ଷାରେ ପାସ୍ କରି ପୁଲିସ ହୋଇପାରନ୍ତି ତେବେ ଆପଣଙ୍କ ଧାରଣା ଏକଦମ ପୁରୁଣା। ବ୍ରହ୍ମପୁର ପୁଲିସ ଏକ ଏମିତି ଟ୍ୟାଲେଣ୍ଟ ହାଉଣ୍ଟ କରିଛି ଯେଉଁଥିରେ 150ରୁ ଅଧିକ ଭବିଷ୍ୟତର ସୁପର କପ୍ ଧରା ପଡ଼ିଛନ୍ତି। ଆଜ୍ଞା, ଏମାନେ ପରୀକ୍ଷା ଦେବାକୁ ନୁହେଁ ବରଂ ପରୀକ୍ଷାକୁ କେମିତି ଧୋକା ଦିଆଯାଏ ସେଇ ବିଷୟରେ ପ୍ରାକ୍ଟିକାଲ କରିବାକୁ ଆସିଥିଲେ। ବାଃ, କି ପ୍ରତିଭାଶାଳୀ ଓ ସାହସୀ ଯୁବକ। ଲାଗୁଛି ଏହା ପଛରେ ଏକ ବଡ଼ କୋଚିଂ ସେଣ୍ଟର କାମ କରୁଛି ଯେଉଁଠି କପି କେମିତି କରିବାଠୁ ଆରମ୍ଭ କରି ପରୀକ୍ଷା ହେଲେ କେମିତି ଧରା ନ ପଡ଼ିବେ ସବୁକିଛି ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଏ। ଏମାନେ ଆଇନର ରକ୍ଷକ ହେବା ପୂର୍ବରୁ ହିଁ ଆଇନ ଭାଙ୍ଗିବାରେ ପିଏଚ୍ଡି କରିସାରିଲେ। କଳ୍ପନା କରନ୍ତୁ ଏଇ ମହାନ ଯୁବକମାନେ ଏସ୍ଆଇ ହୋଇଯାଇଥାନ୍ତେ ତେବେ କୌଣସି ଚୋରିର ତଦନ୍ତ କରିବାକୁ ଯାଇ ସେମାନେ ବୋଧହୁଏ ଚୋରକୁ ପଚାରିଥାନ୍ତେ, ଭାଇ ତୁମେ ଏତେ ସୁନ୍ଦର ଭାବରେ ତାଲା ଭାଙ୍ଗିଲ କେମିତି, ଆମକୁ ଟିକେ ଟିପ୍ସ ଦିଅ। ଏବେ ଦେଖିବାର କଥା ପୁଲିସ କେବଳ ଏଇ ଛାତ୍ରମାନଙ୍କୁ ଧରୁଛି ନା ଫେକ୍ ପୁଲିସ ତିଆରି କାରଖାନାର ମାଲିକ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ରହୁଛି, ନମସ୍କାର।